ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଷ୍ଟାର୍ଟ କରୁଛି ଆମ ଗାଁରେ ଥିବା କାଳୁଆ ମନ୍ଦିର ଠାରେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ତ୍ରିଦିନାତ୍ମକ ପୂଜା। ଆଜିଠାରୁ 3 ଦିନ ଲାଗି ପୂଜା ଆରମ୍ଭ ହବ। ଏଠି ସବୁ ସାଙ୍ଗସାଥି ମିଶି ରୋଡ ସାଇଡ୍ ବ୍ଲିଚିଂ ପାଉଡର ପକାଉଛନ୍ତି। ଆମ ନୂତନ ଭାଇ ତାଙ୍କ ସାହାଯ୍ୟ କରୁଛି ତାଙ୍କ ସାଙ୍ଗ ଜଣେ। ଏଇଟା ହଉଛି ଆମ ଗାଁରେ ଥିବା କାଳୁଆ ମନ୍ଦିର, ରାଳବହୁ କାଳୁଆ ମନ୍ଦିର। ଏଇଟା ଆସିବା ବାଟରେ ଲେଫ୍ଟ ସାଇଡରେ ପଡିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଏ ବୋର୍ଡ ବି ମରା ହେଇଛି, ଶ୍ରୀ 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 ମା କାଳୁଆଙ୍କ ମନ୍ଦିରରେ ଆରମ୍ଭ ପୂଜା 3 ଦିନ ଲାଗି ହବ। ବର୍ତ୍ତମାନ ଫ୍ରେଶ ହେଇକି ରେଡି ବାହାରି ପଡିଲି। ଏବେ ଯିବା ପାଇଁ ଜଳଯାତ୍ରା ପାଇଁ, ମାଙ୍କର ଜଳଯାତ୍ରା ପାଇଁ ଯିବେ ଷଣ୍ଢେଶ୍ୱର ମନ୍ଦିର ପାଖରେ ଥିବା ଗୋଟେ ପୋଖରୀ ଠାରେ। ଆମର ବାଣ ବି ଫୁଟା ଷ୍ଟାର୍ଟ ହେଇଗଲାଣି। ମାଙ୍କର ଘଟ ବି ସଜା ଚାଲିଛି, ମଣ୍ଡା ଫୁଲରେ ସଜା ହବ। ଦେଖନ୍ତୁ, ଏଇ ହଉଛନ୍ତି ଆମର ମା କାଳୁଆ। ତ ବାଜା ରସ ରୋଷଣୀ ସବୁ ଆରମ୍ଭ ହେଲାଣି। ତ ଦେଖନ୍ତୁ, ଯିବା ବର୍ତ୍ତମାନ ବାଜା ବଜେଇ ମା ଭଉଣୀ ମାନେ ସମସ୍ତେ ହାତରେ ଗୋଟିଏ ଗୋଟିଏ କଳସ ଧରି ବାହାରି ପଡିଲେ ଜଳଯାତ୍ରା ଅଭିମୁଖେ। ଏବେ ଗାଁ ପରିଭ୍ରମଣ କରି ଯିବା ଆମ ଷଣ୍ଢେଶ୍ୱର ମନ୍ଦିର ପାଖରେ ଥିବା ଗୋଟିଏ ପୋଖରୀ କୂଳକୁ। ତ ସେଇଠି ଯାଇ ମାଙ୍କ ପାଇଁ କୁମ୍ଭ ପାତ୍ରରେ ଜଳ ଭର୍ତ୍ତି କରି ଧରି ଆସିବା। ତ ଦେଖନ୍ତୁ, ମା ବି ଏଇଠି ପ୍ରସନ୍ନ ହେଇଗଲେ। ମା ବି ବହୁତ ଖୁସିରେ ଅଛନ୍ତି ବୋଲି କହୁଛନ୍ତି। ମା ବି ଟିକେ ଖୁସିରେ ନାଚୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପୋଖରୀ ତୁଠରେ ବି ପହଞ୍ଚିଯିବା। ତ ଦେଖନ୍ତୁ ମାଙ୍କର ରୂପ। ଏବେ ବର୍ତ୍ତମାନ ପହଞ୍ଚି ଗଲେ ପୋଖରୀରେ। ଦେଖନ୍ତୁ, ଏଇଟା ହଉଛି ଆମ ଷଣ୍ଢେଶ୍ୱର ମନ୍ଦିର ପାଖରେ ଥିବା ଗୋଟେ ପୋଖରୀ। ଏଇଠି କିଛି ସମୟ ପୂଜା ହବ। ପୂଜା ସାରି କୁମ୍ଭ ପାତ୍ରରେ ଜଳ ଭର୍ତ୍ତି କରି ମା ଭଉଣୀ ମାନେ ଧରି ଆଉ ଥରେ ରିଟର୍ନ ଯିବା ମାଙ୍କର ମଣ୍ଡପ ପାଖକୁ। ତ ଦେଖନ୍ତୁ, ଏବେ ପୂଜା ଚାଲିଛି। ମା ବି ରେଡି ବାହାରି ପଡିଲେ। କୁମ୍ଭ ପୋଖରୀ ତୁଠରୁ ବାହାରି ଆସି ଆମେ ମଣ୍ଡପ ନିକଟରେ ପହଞ୍ଚିଗଲୁ। ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି। ତ ଏଇଟା ହଉଛି ଆମର ମା କାଳୁଆ ମନ୍ଦିର। କୁମ୍ଭ ବି ବସିଛି, ଦେଖନ୍ତୁ ମା ଭଉଣୀ ମାନେ ଧରି ଆସିଲେ। ଏଇଟା ହଉଛି ଆମର ମା କାଳୁଆଙ୍କ ଘଟ। 3 ଦିନ ପୂଜା ହବ। ଆଜି ପାଇଁ ଏଇଠି ରହିଲି।